ଆମ ଘରକୁ ଟିକେ ଆସିଲି ପାଞ୍ଚ ଛତର ଗନୁ ଆଉ ଆସିଲାନି କି ଫଟୋ ଉଠିଲାନି ନା ପାଲ ଖଣ୍ଡ ଦେଲାନି କିଛି ନାହିଁ ଆସିକି ପାଲ ଟାଙ୍ଗିକି ରହୁଛୁ ଆଉ କଣ କରିବି ମାନେ ଗୋଟେ ପଟେ ଗୁହାଳ ଏଇଟା ତମର ଗୁହାଳ ଏଇଠି ତମର ରୋଷେଇ ଖାଉଛ ପିଉଛ କୋଉଠି ଗାଈ ଗୋବର ଘରେ ଆଉ କିଏ କିଏ ଅଛନ୍ତି ଛୁଆ ଚାରିଜଣ କଣ କଣ କରନ୍ତି ଛୁଆ ସବୁ ପାଠ ପଢୁଛନ୍ତି କେତେ କେତେ କ୍ଲାସ ବଡ କେତେ ବଡ ଝିଅ ପ୍ଲସ ଟୁ ପାସ୍ କରିକି ରହିଛି ଆଉ ବଡ ପୁଅ ବିଏ ପଢୁଛି ସାନ ଝିଅଟା ପ୍ଲସ ଟୁ ଫେଲ ହେଇକି ରହିଛି ସାନ ପୁଅଟା ଦଶମରେ ପଢୁଛି ଆଚ୍ଛା ଚାରିଜଣ ଛୁଆ ତମେ ଦି ଜଣ କେମିତି ପରିବାର କେମିତି କଣ ଚଳୁଛ ଦୁଃଖ କଷ୍ଟରେ ଚଳୁଛୁ ଆଉ କଣ କରିବି ସ୍ୱାମୀ କଣ କରନ୍ତି ସ୍ୱାମୀ ଦିନ ମଜୁରିଆ କାମ ଧନ୍ଦା କରନ୍ତି ଆଉ କଣ କରିବି ଆଚ୍ଛା ଦିନ ମଜୁରିଆ ଯୋଉ ଆଉ ସରକାରୀଙ୍କ ତରଫରୁ ଘର ତ ମିଳିନି ଆମକୁ ଯାହା ଲାଗୁଛି ତମ ଘର ଦେଖିଲେ ହିଁ ଲାଗୁଛି କି ତମ ଘର ମିଳିନି ଆଉ ବାକି ସବୁ ଯୋଜନା ଯଦି କହିବା ଆମେ ତ ଶୁଣିପାରୁନୁ କି ଏଇ କାଳିଆ ଯୋଜନା ପଇସା ସମସ୍ତେ ପାଇଲେ ଆମେ ବି ପାଇନୁ କାହାକୁ କହିବୁ କିଏ ଶୁଣିବ ଆମ କଥା ଯାହାକୁ କହିନୁ ସେ କହିବେ ହଁ ହେଇଯିବ ହେଇଯିବ ଦମୁ କିଛି ଆଉ ପାଇପାରୁନୁ ଏଇ ଦୁଃଖ କଷ୍ଟରେ ଛୁଆଙ୍କୁ ନେଇକି ଗୋଟିଏ ରୁମ୍ରେ କହିଲା ପୁଣି ପଡ଼ିକି ରହିଛୁ ଆଉ କ'ଣ କରିବୁ ଗୋଟିଏ ଗୋଟିଏ ଜାଗାରେ ରୋଷେଇ କରିବା ଗାଈ ଗୋରୁ ଗୋଟିଏ ଜାଗାରେ ଛେଳି ମେଣ୍ଢା କ'ଣ ନ ପାଳିନେ ଆମେ ଚଳିବୁ କେମିତି ଆସିବେ ଭୋଟ ଖଣ୍ଡକ ନେଇସାରିବେ ସହିଲା ଆଉ ସରପଞ୍ଚ ଦିନେ ଆସି ଦେଖା ଦଉଛି ନା କଣ ଏଇ ବାତ୍ୟା ହେଲା ଆସିଲେ କି ନାଇଁ ଆମେ ଦେଖିବାକୁ ପାଇନୁ କିନ୍ତୁ ଆର ଏଇ କତିକି କହିନୁ ତାଇ ବି ଦେଲେ ନେଇ ପାଲ ଖଣ୍ଡ ବି ମାଗିନୁ ଦେଲେ ନେଇ ଉପରେ ପକେଇବା ନା କି କେମିତି ଅବସ୍ଥାରେ ଶୋଉଛି ବାତ୍ୟା ହେଲେ ଏଇ ଘରେ ତୁମେ ରୁହ ବାତ୍ୟା ଯେତେବେଳେ ହୁଏ ବାତ୍ୟା ଆଶ୍ରୟସ୍ଥଳୀ ସରକାର ବନେଇଛନ୍ତି ଆମ ଏଠି ଆଶ୍ରୟସ୍ଥଳୀ ନାହିଁ ଅଛି ହାଇସ୍କୁଲ କାଟିଆରେ କାଟିଆ କାଟିଆ ଏଠୁ କେତେ ବାଟ ଗୋଟେ କିଲୋମିଟର ଜାଣିକି ଗୋଟେ କିଲୋମିଟର ତମେ ଯାଉଛ ବାତ୍ୟା ସମୟରେ ଆଉ ଏଇ ଘର ଯେତେବେଳେ ସରକାର କହିଥିଲେ ବାତ୍ୟା ସମୟରେ ଯୋଜନା ହେଇଥିଲା ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ସର୍ଭେ ହେଇଥିଲା ଫାର୍ଷ୍ଟ କଥା କୁହ ତମ ଘର ସର୍ଭେ ହେଇଥିଲା ନା ନାହିଁ ଆମ ଘର ସାର୍ କେହି ଆସୁନାହାନ୍ତି ଆରଆଇ ତ ଆସିଲାନି ଆଉ ଆମ ସର୍ଭେ ହବ କେମିତି କାହିଁକି ଆରଆଇ ଆସିଲେନି କାହିଁକି ଆସିଲେନି ଆମେ କେମିତି ଜାଣିନୁ ପାଞ୍ଚ ଥର ତାଙ୍କ କତିକି ଯାଇଛୁ କିନ୍ତୁ ଆମ କଥା ଶୁଣିଲେ ନାହିଁ କି ପାଲ ଖଣ୍ଡ ବି ଦେଲେ ତାଙ୍କୁ କହିନାହାନ୍ତି କି ବାତ୍ୟାରେ ମୋ ଘର ଭାଙ୍ଗିଛି ଆପଣଙ୍କ ସର୍ଭେ କରିବା ଦାୟିତ୍ୱ ଇନକ୍ୱାରୀ କରିକି ଆପଣ ଦେଖନ୍ତୁ କିନ୍ତୁ କିଛି ଶୁଣିଲେ ନାହିଁ ଆରଆଇ ବାବୁ ତ ତମେ କହିଲ ଦିନେ ବି ଘରକୁ ଆସିନାହାନ୍ତି ନେତା ମନ୍ତ୍ରୀ ଯେଉଁମାନଙ୍କୁ ଭୋଟ ଦିଅ ଯେଉଁମାନଙ୍କୁ ଜିତାଅ ଫନି ବାତ୍ୟା ସମୟରେ ତମ ଘର ଦ୍ୱାରେ କେତେ ଥର ଛିଡ଼ା ହେଇଛନ୍ତି ଦିଦି ଦିନେ କି ଆସିନାହାନ୍ତି କଣ କରିବୁ ଆଉ କାନ୍ଦି ବବେଇକି ଚୁପଚାପ ଛୁଆଙ୍କୁ ପଡିକି ରଖିବାକୁ ପଡୁଛି ଇଏ ତ ଯେମିତି କାଠ ଚାରିଫାଳେ ପାଞ୍ଚଫାଳେ ଲାଗିଛି ରହିଛୁ ଆଉ କଣ କରିବୁ ମଲାବେଳେ ଦୁଇ ଘଣ୍ଟାରେ ଯିବୁ ଏଇ ସାରା ଚାରି ଘଣ୍ଟାରେ ଛୁଆଙ୍କୁ ନେଇକି ରହିଛୁ ପଡିକି କେତେ ବର୍ଷ ହେଲା ଏମିତି ଘରେ ପଡିଛ ଆଉ ଘର ଖଣ୍ଡେ ନାହିଁ ମୋ କୁଡିଆ ସରକାର ଯୋଜନା କରିଛନ୍ତି ସେଟା ବି ତମ ପାଖରେ ପହଞ୍ଚି ପାରିନି କଣ କହିବ କହୁଛି ତ ଆପଣଙ୍କୁ ତ ଏଇଆ କହୁଛି ମୋର ଏଇ ଦୁଃଖ ଦେଖୁଛ ମୋ ଘର ଦ୍ୱାର ମୋ ପିଲାଙ୍କୁ ଦେଖୁଛ କି ଏମିତି ଅବସ୍ଥାରେ ରହିଛନ୍ତି ଆଉ ଆମ ଏଇଆ ତ ଦୁଃଖ ଶୁଣଉଛି ଆଉ କ'ଣ କହିବି କିଏ ତ ଏଇ ଦୁଃଖ ଏଇ ଯେଉଁ ତମେ କହୁଛ ମୁଁ ଏମିତି ରହୁଛି ମୋ ଘରେ ଜାଗା ନାହିଁ ବାଡ଼ି ନାହିଁ ଗୋଟିଏ ଜାଗାରେ ରୋଷେଇ କରୁଛୁ ସେଇ ଜାଗାରେ ଖାଉଛୁ ପିଉଛୁ ସେଇ ଜାଗାରେ ଗାଈ ରହୁଛନ୍ତି ଛେଳି ରହୁଛନ୍ତି ଏ ଦୁଃଖ କାହାକୁ ଜଣେଇଛ ଜଣେଇନି ସେମାନେ ଶୁଣିଲେନି ତାଙ୍କ ତୁ ଥରୁ ପାଞ୍ଚ ଥର ଗନୁ କାହା କତିକି ଗଲ ପାଞ୍ଚ ଆରେ କତିକି ଗନୁ ସରପଞ୍ଚ କତିକି ଗନୁ ସରପଞ୍ଚ କଣ ହବ ହବ ତୁମେ ବ୍ୟସ୍ତ ହୁଅ ନା ହବ ଏଇଆ କହିଲେ ସରପଞ୍ଚ ତମ ଗାଁର ସବୁ ଦୁଃଖ ସୁଖ ବୁଝିବା କଥା ସରପଞ୍ଚ କଣ କୁହନ୍ତି ଜମା ଆସୁନ ସରପଞ୍ଚ ଜିତିଲା ପରେ ତମ ଗାଁକୁ କେତେ ଥର ଆସୁଛନ୍ତି ବାତ୍ୟାରେ ଏମାନଙ୍କ ଘର ବି ଭାଙ୍ଗିଲା ଆଉ ଏବେ ଏମାନଙ୍କ ମନ ବି ଭାଙ୍ଗି ଯାଇଛି ତେବେ ଏସବୁକୁ ସଜାଡିବ କିଏ ସରକାର ନା ସରକାରୀ ଅଫିସର